ଷଷ୍ଠ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟର ଅଭ୍ୟାସ କାର୍ଯ୍ୟ 1.4। ତ ଦେଖ, ଅଭ୍ୟାସ କାର୍ଯ୍ୟ 1.4ରେ ନମ୍ବର 1ରେ କ୍ୱେଶ୍ଚନ୍ ଦିଆହେଇଛି, ଲେସ୍ ଦେନ୍, ଗ୍ରେଟର ଦେନ୍ ଓ ଇକ୍ୱାଲ୍ ଟୁ ମଧ୍ୟରୁ, ମାନେ ବଡ଼, ସାନ ଓ ସମାନ ସମାନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତ ଏଇଠି ଦେଖ, ସଂଖ୍ୟା ଅଛି ନମ୍ବର କରେ 34,587, ଏପଟେ ଅଛି 10,000। ହେଲେ ବଡ଼ କିଏ ହବ? 34,587। ବୁଝିହେଲା? ତାପରେ ଖରେ ଅଛି 1,00,000 ଆଉ ଏପଟେ ଅଛି 99,999। ତ ବଡ଼ କିଏ ହବ? 1,00,000। ବୁଝିହେଲା? ତାପରେ ଗରେ ଆକୁ ଯଦି ଆମେ ମିଶେଇ ଦେବା, 2 ସହିତ 1କୁ ଯଦି ମିଶେଇବା, ଏଠି କେତେ ହେଇଯିବ? 23 ହେଇଯିବ। ବୁଝିପାରିଲ? ହେଲେ ସଂଖ୍ୟାଟି କେତେ ହବ? ଏକକ, ଦଶକ, ଶତକ, ହଜାର ଓ ଏତ ଲକ୍ଷ, 5,48,421 ହବ। ଏପଟେ ଅଛି କେତେ? 5,48,121, 121 ଅଛି। ତ ବଡ଼ କିଏ, ସାନ କିଏ? ନା, ଏପଟ ସଂଖ୍ୟା ବଡ଼, ତେଣୁ ଏପଟେ ଏଇ ଚିହ୍ନ ହବ। ତାପରେ ଦେଖ, ଏକକ, ଦଶକ, ଶତକ, ହଜାର ଓ ଏତ ଲକ୍ଷ, 8,75,600। ଏପଟେ ଅଛି ଏକକ, ଦଶକ, ଶତକ, ହଜାର ଓ ଏତ ଲକ୍ଷ, 9,15,840। ତ କିଏ ଛୋଟ ହବ, କିଏ ବଡ଼ ହବ? ନା, ଡାହାଣ ପଟ ସଂଖ୍ୟା ବଡ଼, ଏଇ ଚିହ୍ନ ଦବ। ତାପରେ ଉଁ ଏପଟେ ପୁଣି ଥରେ ଗଣି ଦିଅ, ଏକକ, ଦଶକ, ଶତକ, ହଜାର ଓ ଏତ ଲକ୍ଷ, 9,65,842। ଏପଟେ କେତୋଟି ଅଛି? ଏକକ, ଦଶକ, ଶତକ, ହଜାର ଓ ଏତ ଲକ୍ଷ, 9,65,742। ଏପଟେ ଅଛି 9,65,742 ଅଛି ଏପଟେ, ଆଉ ଏପଟେ ଅଛି 842। ତାହେଲେ କୋଉଟା ବଡ଼ ହବ? ବାମ ପଟ ସଂଖ୍ୟା। ତାପରେ ପୁଣି ଥରେ ଗଣି ଦିଅ, ଏକକ, ଦଶକ, ଶତକ, ହଜାର ଐତ ଲକ୍ଷ ନିୟୁତ, 12,78,942। ଏପଟେ ଆମେ ଏ ଯୋଉ 5ରୁ 2କୁ ବିୟୋଗ କରିଦେବା, ହେଲେ 3 ହବ। ସଂଖ୍ୟାଟି କେତେ ହବ? ଏକକ, ଦଶକ, ଶତକ, ହଜାର ଐତ ଲକ୍ଷ, 9,99,983। ତ କୋଉ ସଂଖ୍ୟାଟି ବଡ଼? ନା, ବାମ ପଟ ସଂଖ୍ୟାଟି ବଡ଼, ଏ ଚିହ୍ନ ଦବ। ତାପରେ 7 ସହିତ 2କୁ ମିଶେଇ ଦିଅ, କେତେ ହବ? 9 ହବ। 7 ଜାଗାରେ 9 ହବ। ତାପରେ ଗଣି ଦିଅ, ଏକକ, ଦଶକ, ଶତକ, ହଜାର ଐତ ଲକ୍ଷ, 4,78,009। ଆଉ ଏପଟେ କ'ଣ କରିବ? ଆକୁ ଆମେ ବିୟୋଗ କରିଦେବା, ହେଲେ କେତେ ହବ? 4,00,000, ସରି, ଗଣି ଦିଅ, ଏକକ, ଦଶକ, ଶତକ, ହଜାର ଐତ ଲକ୍ଷ, 4,78,000 କେତେ? 9, 800 ଆଉ 78,009 ଅଛି ଏପଟେ, ଏପଟେ ମଧ୍ୟ 4,78,009, ସମାନ ସମାନ ହବ। ବୁଝିଲ? ସମାନ ସମାନ ଅଛି, ସମାନ ସମାନ ଚିହ୍ନ ଦବ। ତାପରେ ଏକକ, ଦଶକ, ଶତକ, ହଜାର ଐତ ଲକ୍ଷ, 4,88,007। ଏପଟେ ଅଛି 4,88,002। କିଏ ବଡ଼, କିଏ ସାନ? 4,00,000 ଅଛି, ଗଣିଦେବା, ଏକକ, ଦଶକ, ଶତକ, ହଜାର ଐତ ଲକ୍ଷ, 48,00,000 ଅଛି। ହେଲେ ଡାହାଣ ପଟ ସଂଖ୍ୟା ବଡ଼, ବଡ଼ ଚିହ୍ନ ଦେଇଦେବ। ତାପରେ ନମ୍ବର 2କୁ ଯିବା। ନମ୍ବର 2ରେ କ'ଣ ଦିଆହେଇଛି? 2ରେ ପ୍ରଶ୍ନ ଦିଆହେଇଛି, ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ବା ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? କରେ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ଅସମାନ ହେଲେ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଆମେ ଯଦି ଉଦାହରଣ ନେବା, ଦୁଇଟି ସଂଖ୍ୟା ଅସମାନ କହିଛନ୍ତି, ଏଇଟା ଗୋଟେ ସଂଖ୍ୟା ନେଲେ ଆଉ ଗୋଟେ ଅସମାନ ସଂଖ୍ୟା ନେବ। ଏଇଟା 3 ଅଙ୍କ ବିଶିଷ୍ଟ, ଏଇଟା 4 ଅଙ୍କ ବିଶିଷ୍ଟ। ହେଲେ ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ଏଇ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ଅଛି, ସେଇ ସଂଖ୍ୟାଟି ବଡ଼। ଠିକ ନା ଭୁଲ? ଠିକ। ଏଠି ଠିକ ଚିହ୍ନ ଦବ। ଖରେ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ। ଆମେ ପୁଣି ଥରେ ଉଦାହରଣ ନେବା। କ'ଣ ନେବା ନା ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ। ସପୋଜ ମୁଁ 21 ନେଲି, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟିକୁ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼। ଗୋଟେ 21 ନେବି, ଆଉ ଗୋଟେ ନେବି 12। ହେଲା, ହେଲେ ବାମ ପଟ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ଥିବ, ସେ ସଂଖ୍ୟାଟି ବଡ଼। ଠିକ ନା ଭୁଲ? ଠିକ। ତ ଏଠି ଦବ ଠିକ ବା ଲେଖିଦବ ଠିକ ବୋଲି। ବୁଝିହେଲା? ତାପରେ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୁଏ, ତେବେ କେବଳ ଡାହାଣ ପାଖ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ବଛା ଯାଇପାରିବ। ଆମେ ସବୁବେଳେ କ'ଣ କରିବା? ବାମ ପଟ ସଂଖ୍ୟା ଦେଖିକି ତୁଳନା କରିବା, କିନ୍ତୁ ଏଟା ଡାହାଣ ପଟ କୁହାଯାଇଛି, ତ ଏଟା ଭୁଲ ହବ। ବୁଝିହେଲା? ଏଟା ଲେଖିଦବ ଭୁଲ। ତାପରେ ଘ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଏଟା ମଧ୍ୟ ଭୁଲ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନମ୍ବର 3। ନମ୍ବର 3ରେ ପ୍ରଶ୍ନ କ'ଣ ଦିଆଯାଇଛି ଦେଖ। କେବଳ ଏକ ଶୂନ୍ୟକୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ତ ଉତ୍ତର ଲେଖିବ, କେବଳ ଏକ ଓ ଶୂନ୍ୟକୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ସଂଖ୍ୟା ଲେଖିଦିଅ। 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଗୋଟେ ଲେଖିଲି, ଆଉ ଗୋଟେ ଲେଖିଦବ। 8 ଅଙ୍କ ବିଶିଷ୍ଟ ହେଲା। ହଁ, କମା ବ୍ୟବହାର କର, ପୁଣି ଥରେ ଲେଖିଦିଅ। କେତୋଟି ହେଲା? 1, 2, 3, 4। ଆଉ ଗୋଟେ ଲେଖିବା। ବୁଝିହେଲା? ତାପରେ କ'ଣ କୁହାହେଇଛି? ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ତ ବଡ଼ କିଏ? ସବୁଠାରୁ ବଡ଼ ସଂଖ୍ୟା କିଏ? ଏଟା ଫାଷ୍ଟ ଲେଖିଦିଅ। ଏଠି ଲେଖିଦେବ ବଡ଼ରୁ ସାନ କ୍ରମରେ। ବୁଝିହେଲା? ତାପରେ କିଏ ଆସିବ? ତାପରେ କିଏ ହବ? ବୁଝିହେଲା? ତାପର ସଂଖ୍ୟା, ତାପର ସଂଖ୍ୟା, ବୁଝିପାରିଲ? ତ ପିଲାମାନେ, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ତମର ଅଭ୍ୟାସ 1.5। Thanks for watching.